ନବମପୁରର ଝିଅ ବର୍ଷାରାଣୀ ସିଂ ବାଲୁକା କଳାରେ ପାରଦର୍ଶିତା ପାଇଁ ପାଇଛନ୍ତି ଅନେକ ସମ୍ମାନ। ଦଶମ ଶ୍ରେଣୀରୁ ସେ ଆରମ୍ଭ କରିଥିବା ବାଲୁକା କଳା ତାଙ୍କୁ ଏବେ ସମ୍ମାନ ସହିତ ଦେଇଛି ନୂଆ ପରିଚୟ। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରୁ ଆସିଥିଲେ ହେଁ ନିଜର ଅଧବସାୟ ବଳରେ ସେ ପାଲଟିଛନ୍ତି ନିପୁଣା ଏକ ବାଲୁକା ଶିଳ୍ପୀ। ମୁଠାମୁଠା ବାଲି ରେଣୁରେ ନିଜ ଆଙ୍ଗୁଳି ଚାଳନା କରି ସେ ଚିତ୍ର ଆଙ୍କୁଥିବା ବେଳେ ଦର୍ଶକଙ୍କୁ ଯାଦୁ ଭଳି ଲାଗେ। ବର୍ଷାରାଣୀ କାନଭାସ ଉପରେ ତୁଳିରେ ଆଙ୍କି ଜାଣନ୍ତି ନାନା ପ୍ରକାରର ଚିତ୍ର। ଆଦିବାସୀ ରମଣୀଙ୍କ ଠାରୁ ଆରମ୍ଭ କରି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଯାଏଁ ଅନେକ ପ୍ରକାର ଚିତ୍ରକୁ ସେ ଦେଇଛନ୍ତି ଜୀବନ୍ତ ରୂପ। ତେବେ ତାଙ୍କର ଏଭଳି ଯାତ୍ରା ଆରମ୍ଭରୁ ସୁଗମ ନଥିଲା। ପ୍ରାରମ୍ଭିକ ଶିଳ୍ପୀ ଜୀବନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା ବୋଲି କହିଛନ୍ତି ବର୍ଷାଙ୍କ ବାପା ଆନନ୍ଦ କୁମାର ସିଂ। ଆନନ୍ଦ କହନ୍ତି ପଦ୍ମପୁର ଭଳି ଛୋଟ ଏକ ସହରରେ ବାଲୁକା କଳା ତିଆରି ପାଇଁ ସାଧନ ମିଳିବା ସହଜ ନଥିଲା, କିନ୍ତୁ ବର୍ଷା ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଛି। ବାପାଙ୍କ ମା କହନ୍ତି ଝିଅ ଏତେ ଦୂରକୁ ଯାଇପାରିଥିବାରୁ ଆମେ ଗର୍ବିତ। ପ୍ରାରମ୍ଭିକଟା ଟିକେ ମାନେ ଆମକୁ ଷ୍ଟ୍ରଗଲ୍ କରବାର୍କେ ପଡ଼ିଥିଲା, ଆଉ ଆମର୍ ପାଖରେ କୌଣସି ଇନ୍ଷ୍ଟ୍ରୁମେଣ୍ଟ ନାଇଁ ଥାଇକିରି କେନ୍ତା ହେସି କାଣା ହେସି ଆମେ ଛୋଟ ଜାଗାରେ ଅଛୁ କିଛି ନାଇଁ ଜାନି। ତାର୍ ସତ୍ତ୍ୱେ ବି ତାର୍ ଆରେଞ୍ଜମେଣ୍ଟ କରିକିରି ମାନେ ଗୋଟେ କାମ ଚଲାଲା ଭଳିଆ ଗୋଟେ ଆରେଞ୍ଜମେଣ୍ଟ କରିକିରି ସେଟାକେ ତିଆରି କରିଥିଲୁ। ଆଉ ସେଥିରୁ ଟେନ୍ଥ କ୍ଲାସ୍ ଯେତେବେଳେ ସେ ପଢ଼ୁଥିଲା ସେ ସମୟରେ ତାକେ ଆରମ୍ଭ କରିଥିଲୁ, ଆଉ ସେଥିରେ ବେଶୀ ଚର୍ଚ୍ଚିତ ବି ହେଇଥିଲା ସେ। ମୁଇଁ ତ ଆଶା କର୍ମି ଯେହେତୁ ଏତେ ଦୂରକେ ସେ ଝିଅଟା ଗଲାନ, ଆହୁରି ଷ୍ଟେଟ୍ ଲେଭେଲ୍ରେ ଯାଇକିରି ନ୍ୟାସନାଲ୍ ଲେଭେଲ୍ ତକ ଯାଉ, ଆମର ଆମରି ପଦମପୁର ଆମର ପଶ୍ଚିମ ଓଡ଼ିଶା ଓଡ଼ିଶାର ନାଁଟାକେ ରୋଶନ କରୁ ସେ। ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ ଝିଅର ଲାଗି, ଝିଅଟା ଯେହେତୁ ଏତେ ଦୂରକେ ଗଲା, ସବୁଆଡ଼େ ସେ ଇଏ କରି କରି ପ୍ରୋଗ୍ରାମ ମାନେ କରି କରି ଇହାଦେ ସେ ତାର ଆହୁରି ଇଚ୍ଛା ସେ ନ୍ୟାସନାଲ୍ ଲେଭେଲ୍ ତକ ଯିବାର୍ ଲାଗି ଚାହୁଁଛେ। ମୁଇଁ ବି ସେଟା ଚାହୁଁଛେ ଝିଅଟା ବେଶୀ ଆଗକେ ଯାଉ, ଉନ୍ନତି କରୁ ବୋଲି କରି। ବର୍ଷାଙ୍କ ବାଲୁକା କଳାରେ ଦେଖିବାକୁ ମିଳିଛି ଜାତୀୟ ତାର ପ୍ରତିଫଳନ। କାଚ ଗ୍ଲାସ୍ ଉପରେ ବିଚ୍ଛୁରିତ ବାଲି ରେଣୁକୁ ବର୍ଷା ନିଜ ଆଙ୍ଗୁଳିରେ ଦେଉଛନ୍ତି ଚିତ୍ରରୂପ। ତାଙ୍କର ମନୋରମ ବାଲୁକା କଳାରେ ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଶାନ୍ତିର କପୋତ ଏବଂ ତିରଙ୍ଗା ପତାକା ଦେଖିବାକୁ ମିଳିଛି। ଦେଶବ୍ୟାପୀ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ବର୍ଷାଙ୍କ ଏଭଳି ପ୍ରଦର୍ଶନ ପ୍ରତ୍ୟେକ ଦର୍ଶକଙ୍କୁ ଶୁଣାଇ ପାରିଛି ଭାରତୀୟତାର ଗାଥା। ସ୍ଥାନୀୟ ଜଣେ ବାସିନ୍ଦା କହନ୍ତି ପୂର୍ବରୁ ମୁଁ ବାଲିରେ ଏଭଳି କଳାକୃତି ହୋଇପାରିବ ଜାଣିନଥିଲି, ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଛି। ପ୍ରୋତ୍ସାହନ ମିଳିଲେ ଝିଅଟି ନିଶ୍ଚୟ ଆଗକୁ ଯାଇପାରିବ। ବର୍ଷା କହିଛନ୍ତି ଆଗକୁ ସୁଯୋଗ ମିଳିଲେ ମୁଁ ଜାତୀୟ ସ୍ତରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବି। ମାନେ ମୁଇଁ ଏନ୍ତା ଗୋଟେ ଜିନିଷଟେ ଅଛି ବୋଲି ମୁଇଁ ଭାବିବି ନିଥି। ମାନେ ଚିତ୍ର ତ ସମସ୍ତେ କରୁଛନ୍, କିନ୍ତୁ ଏଇ ବାଳୁକାରେ ଚିତ୍ର ଏତ୍କି ତା ମାନେ କ୍ଲିଅର୍ ହେସି ଏ ଜିନିଷଟା ମୁଇଁ ନି ଜାଣିଥି। ଝିଅର ଯେହେତୁ ଗୋଟେ କଳାଟେ ଅଛେ, ତାଙ୍କର ବାପା ସାଙ୍ଗେ ଆମର ପଡ଼ୋଶୀ ଚିହ୍ନା ପରିଚ, ତାପରେ ଦେଖିଲି ମୁଇଁ ଜିନିଷଟା, ବାପରେ ଏନ୍ତା ଗୋଟେ କଳା ଅଛି ବାଲିରେ ବି, ମାନେ ଗୋଟେ ଆର୍ଟସ୍ଟେ ହେଇପାରୁଛେ, ବହୁତ ଖୁସି ଲାଗ୍ଲା। ମୁଇଁ ସରକାରକେ ଆପଣମାନଙ୍କ ଚ୍ୟାନେଲରେ ବି ଅନୁରୋଧ କର୍ମି ଯେ କିଛି ଗୋଟେ ତାମାନେ ଆର୍ଥିକ ସାହାଯ୍ୟ ବି କୌଣସି ସହଯୋଗ ମିଳିଲେ ଝିଅ ଆର୍ ଟିକେ ଆଗ୍କେ ଯାଇପାର। ମୁଇଁ ଟେନ୍ଥ କ୍ଲାସ୍ରେ ଷ୍ଟାର୍ଟ କରିଥିଲି, ଫାର୍ଷ୍ଟ ଟାଇମ୍ ତ ଟିକେ ନର୍ଭସ୍ ଥିଲି, ଦେନ୍ ପ୍ରାକ୍ଟିସ୍ କରି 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 ବହୁତ ଦିନକେ ଆଗ୍କେ କରି କରି ବହୁତ ହି ପ୍ରାକ୍ଟିସ୍ ହେଇଗଲା, କ୍ରିଏଟିଭିଟି ନ୍ୟୁ ବାହାରିଲା, ଆଉ ଏବେ ପୁରା ପରଫେକ୍ଟ ହେଇଗଲି ନା। ଘର ଲୋକ ତ ଏବେ ତକ ବି ସାହାଯ୍ୟ କରୁଛନ୍ ମୋତେ, ମୋର ଇନ୍ଷ୍ଟ୍ରୁମେଣ୍ଟ ଯେନ୍ଟା ସେଟା ଛୋଟ ନାଇଁ ସେ, ତ ମୋତେ କ୍ୟାମେରାରୁ ନେଇକି ପ୍ରୋଜେକ୍ଟର ତ ସବୁ ଦେଖିବାକେ ପଡ଼ୁଛି, ତ ସେଥିରେ ମୋତେ ବହୁତ ପ୍ରୋବ୍ଲେମ୍ ହେସି ଟେକ୍ନିକାଲ ଜିନିଷଟା। ସେ ତ ବାପା ସେଟା ସବୁ ହେଲ୍ପ କରସନ୍, ଘରେ ଥିଲେ ମା ବି ହେଲ୍ପ କରସନ୍, ତ ସେଟା ବି ସବୁ ହେଲ୍ପ କରସନ୍। ଆଗେ ଏଇଟାକେ ଗୋଟେ ନ୍ୟାସନାଲ୍ ଲେଭେଲ୍ରେ ପ୍ରେଜେଣ୍ଟ କରିବାକେ ମୁଇଁ ଚାହେଁ। ବାଲୁକା କଳାରେ ବିସ୍ମୟ ସୃଷ୍ଟି କରୁଥିବା ବର୍ଷାରାଣୀ ବରଗଡ଼ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଏକ ନୂଆ ଆଶା ଓ ସମ୍ଭାବନା। ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।